ବାଲେଶ୍ୱର ସହର ନିକଟରେ ରହିଛି ବଣିଆପୋଖରୀ ଗାଁ। ସେଠାରେ ଦୀର୍ଘ ଦିନ ଧରି ରହିଆସୁଥିଲେ ଝରିଆସିଙ୍କ ପରିବାର। ଦୁଇ ପୁଅ ଏବଂ ଦୁଇ ଝିଅଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ କେବଳ ଜଣେ ଝିଅ ବିଧବା ହୋଇ ଶାଶୁଘରେ ରହିଛି। ଏବେ ଝରିଆ ସିଂ ଓ ତାଙ୍କ ମାନସିକ ବିକୃତ ସ୍ତ୍ରୀ ବୟସର ଅପରାହ୍ନରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ସରକାର ଯୋଗାଇ ଦେଇଥିବା ଏକ ପାଇଖାନା ଘରେ ବୃଦ୍ଧ ସ୍ୱାମୀ ସ୍ତ୍ରୀ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଝରିଆ ସିଂର ସ୍ତ୍ରୀ ଅତି ରୋଗାଗ୍ରସ୍ତ ଏବଂ ମାନସିକ ବିକୃତ ହୋଇଥିବାରୁ କିଛି କାମ କରିପାରନ୍ତି ନାହିଁ, ତେଣୁ ସବୁ କାମ ଝରିଆ ସିଂ ହିଁ କରନ୍ତି। ଓଳିଏ ରାନ୍ଧିଲେ ଦିଉଳି ଉପାସ, ସରକାରୀ ଯୋଜନାରେ କେବଳ ଚାଉଳ ପାଉଥିଲେ ବି ପନିପରିବା ଏବଂ ସଉଦା କିଣିବା ପାଇଁ କିଛି ଅର୍ଥର ବ୍ୟବସ୍ଥା ନାହିଁ। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏହିପରି ଭାବରେ ଚଳି ଆସୁଥିବା ବେଳେ ସେଠାକାର ଜନପ୍ରତିନିଧି ସେମାନଙ୍କ ପ୍ରତି ଦୃଷ୍ଟି ନଦେବା ଅତି ପରିତାପର ବିଷୟ। ତେବେ ଗଣମାଧ୍ୟମରେ ସେମାନଙ୍କ ବିଷୟରେ ପ୍ରସାରଣ ହେବା ପରେ ରେମୁଣା ତହସିଲଦାର ଗୋଟିଏ ପଲିଥିନ୍ ଦେଇଛନ୍ତି। ଅନ୍ୟପକ୍ଷରେ ଝରିଆ ସିଂଙ୍କ ସ୍ତ୍ରୀ ନାମରେ ଆଧାର କିମ୍ବା ଭୋଟ ପରିଚୟ ପତ୍ର ନଥିବାରୁ ବାର୍ଦ୍ଧକ୍ୟ ଭତ୍ତାରୁ ସେ ବଞ୍ଚିତ ହୋଇଛନ୍ତି। କେବଳ ଝରିଆ ସିଂଙ୍କୁ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ବିଡିଓ ପ୍ରଦାନ କରିଥିବା ଜଣାପଡ଼ିଛି। ମାତ୍ର ସେତିକିରେ ଦୁଇ ପ୍ରାଣୀଙ୍କ ଚଳିବାରେ ଅସୁବିଧା ହେଉଥିବାରୁ ପଡ଼ୋଶୀମାନେ କିଛି କିଛି ସାହାଯ୍ୟ କରୁଥିବା ପ୍ରକାଶ କରିଥିଲେ। ପୁଅ ଝିଅ କି 4ଟାରୁ 3ଟା ମରିଯାଇଛନ୍ତି, ଆଉ ଗୋଟେ ଅଛି ଯେ ତାର ବାହା ହେଇଯାଇଛି, ସିଏ ବି ବିଧବା, ସିଏ ତାର ଅଲଗା ରହିଛି, ଏମାନଙ୍କ କଥା କିଛି ବୁଝନ୍ତିନି। ଏଇ ଜାଗାଟା ଏଇ ବୁଢ଼ାର, ସିଏ ଏଇ ତହସିଲ ଅଫିସ ଆସିଥିଲେ ତହସିଲ, ଆର ଏଇ ଗୋଟେ ଜରି ଦେଇଯାଇଛନ୍ତି, ଏମଏଲଏ କା କହିଲାରୁ ବିଡିଓ ଫିଡ଼ିଓ କହିଦେଲାର ଗୋଟେ ଜରି ଦେଇଛନ୍ତି, ଏଇ ସେଇ ଭଙ୍ଗା ଚୁଲିର ଖାଉଛନ୍ତି ରାନ୍ଧିକି, ଯେତେବେଳେ ବର୍ଷା ଫର୍ଷା ହେଉଛୁ ଆଉ କିସ କରିବେ, ଉପାସ ଭୁକି ରହିବେ ନା, ଆମ ଚୁଲିର ରାନ୍ଧା ହେଇକି ଦିଆଯାଏ, କେହି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେଗୁଡ଼ା ସେଇ ଛିଡ଼ାମିଡ଼ାରେ ଯାହା ଗୁଡ଼ି ଗୁଡ଼ା କି ଶୁଅନ୍ତି ସେମାନେ। ଏଇ ଘରେ ଯାହା ଏରକ ଛପର ଗୋଟେ ଥିଲା, ଏଇ ଛିଡ଼ାମିଡ଼ା ଯେ ଛପର ଥିଲା ସେଇଟା ଦେଉନଥିଲେ ବି, ଆଉ ଆମେ ଯାହା କଜିଆ କରି ସେଇଟା କରିଦେଇଥିଲେ, ସେଇଟା ସେ ଛୁଣି ମୁଣ୍ଡ ଗେଞ୍ଜୁଛନ୍ତି। ଘରଟା ଟିକେ ନାହିଁ, ଏଇ ଜରିଟା ପକାଇ ଦେଇଛନ୍ତି, ଆଉ କେତେ ଦିନ ଜରି, ଯାହା 2-3 ମାସ ଛୁଣି ଯିବ, ତାପରେ ଚିରିଯିବ, ଯିଏକୁ ସିଏ ହେଇଯିବ। ଆମେ ଟିକେ ଚାହୁଁଥିଲେ ଯେ ଟିକେ ଘର ହେଇଥିନେ ହେଇଥାନ୍ତା, ଆଉ ଟିକେ ଆଜବେଷ୍ଟ ଟିକେ ପକାଇ ଦେଇଥିନେ ସିଏ ଆରାମସେ ଚଳନ୍ତା। ଏବେ ଏଇ ଜରି ପକାଇ ଦେଇକି ଆଉ କାନ୍ଥ ନାହିଁ କି କିଛି ନାହିଁ, ବର୍ଷା ପାଣି ଛିଟକୁଛୁ, ସେମାନେ ରହିପାରୁଛନ୍ତି ନା ସେ ଭିତରେ। ସେମାନେ ଯେଉଁ ସ୍ଥାନରେ ରହୁଛନ୍ତି ତାହା ପୋଖରୀ ବନ୍ଦ ହୋଇଥିବାରୁ ସେହି ଜାଗାର ପଟା ମଧ୍ୟ ତାଙ୍କ ନାମରେ ହେବା ସମ୍ଭବ ନୁହେଁ ବୋଲି ଜଣାପଡ଼ିଛି। ତେଣୁ ସରକାରୀ ସ୍ତରରୁ ତାଙ୍କୁ ବାସ ଉପଯୋଗୀ ସ୍ଥାନ ପ୍ରଦାନ ପାଇଁ ପ୍ରୟାସ ଜାରି ରହିଥିବା ସୂଚନା ମିଳିଛି। ତେବେ ବିକାଶର ଚିତ୍ର ଦେଖୁଥିବା ବାଲେଶ୍ୱର ସହରର ନିକଟରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଝରିଆ ସିଂର କୌଣସି ରୋଜଗାର କରିବାର କ୍ଷମତା ନଥିବା ବେଳେ ସରକାରୀ ସାହାଯ୍ୟ ତାଙ୍କ ପାଇଁ ସମୁଦ୍ରରୁ ଶଙ୍ଖେ। ବାସ ଉପଯୋଗୀ ଘର ଖଣ୍ଡେ ନଥିବାରୁ ବୁଢ଼ାବୁଢ଼ୀ ଦୁଇ ଜଣ ଅତି କଷ୍ଟରେ ପାଇଖାନା ଭିତରେ ସମସ୍ତ କାର୍ଯ୍ୟ କରନ୍ତି। ବୃଦ୍ଧା ସ୍ତ୍ରୀ ଜଣକ କିଛି କାମ କରି ନପାରି କେବଳ ବସି ରହୁଥିବାରୁ ସ୍ୱାମୀ ଝରିଆ ସିଂ ରନ୍ଧାବଢ଼ା ଲୁଗାସଫାଠାରୁ ଆରମ୍ଭ କରି ସ୍ତ୍ରୀର ସମସ୍ତ କାର୍ଯ୍ୟ ମଧ୍ୟ ସେଇ ହିଁ କରନ୍ତି। କେବଳ ରାନ୍ଧିବା ପାଇଁ ହଣ୍ଡା କଡ଼େଇ ବ୍ୟତୀତ ଘରେ ଆଉ କୌଣସି ଆସବାବପତ୍ର ନାହିଁ, ତେଣୁ ବାକି ଜୀବନ ସେମାନେ କେମିତି କଟାଇବେ ସେ ନେଇ ଅତି ଦୁଃଖର ସହ ପ୍ରକାଶ କରିଥିଲେ ଝରିଆ ସିଂ। ଆଉ କ'ଣ କରିବା, ଆଉ ଘର ତ ଭାଙ୍ଗିଯାଇଛି, ଆଉ ରହିବା କେଇଠି, ଏ ମେଘ ପବନ ହେଉଛୁ, ଆ ଭିତରେ ମୁଁ ମୁଢ଼ି ମୁଡ଼ାକି ରହୁଛୁ। ଆଉ ଘର କେବେଠୁ ଭାଙ୍ଗିଲାଣି? 2 ବର୍ଷ ହେଲାଣି, ଆଗଟେ ପୁନାପୁନି ଥିଲା, ତାପରେ ପୁରା ଭାଙ୍ଗି ଯାଇଥିଲା। ଆମେ କହିଛେ, ସରପଞ୍ଚ କହିଛେ, ୱାର୍ଡ଼ ମେମ୍ବର କହିଛେ, ସେ କହିଲେ ଯେ ହଁ ଆମେ କରିଦେବା, ତୁମେ ବ୍ୟସ୍ତ ହେବନି। ସେ ହେଇଗଲା 4-5 ମାସ ହେଲା, କିଛି କଲେନି, କିଛି ଦେଖିଲେନି, ଖାଲି କହିକି ଚାଲିଗଲେ। ମୋର 4ଟା ପିଲା, 4ଟା ପିଲା 3ଟା ପିଲା ମରିଯାଇଛନ୍ତି, ଆଉ ଗୋଟେ ପିଲା ଅଛି ଝିଅ, ସିଏ ବାହା ହେଇଛି କିନ୍ତୁ ସିଏ ବିଧବା, ସିଏ ମୋ କଥା କିଛି ବୁଝନ୍ତିନି। ସାହାଯ୍ୟ ବୋଲି ଏଇ ଚାଉଳ ଯାହା ପାଉଥିଲେ କିରାସିନି, ଭତ୍ତା ହେଇନଥିଲା, ଏ ଭତ୍ତା ହେଇ 5-6 ଜଣ ହେଇଛି, ନିଜେ ବିଡ଼ିଓ ଆସିକି ମୋତେ ଭତ୍ତା ଦେଇଗଲେ, ନା ତାର ହେଇନି, କହିଲେ ଆମେ ଚେଷ୍ଟା କରୁଛୁ କରିଦେବା, ବିଡ଼ିଓ କହିଲେ ଖାଇବେ। ଏଇ ମଝିରେ ମଝିରେ 2 କିଲୋ ଚାଉଳ ବିକିଦିଏ, ଆଉ କ'ଣ କରିବା, ସେମିତି ଆମେ ଚାଉଳ ସଉଦାପତ୍ର କରି, ନା ତା ସେ ପୁଅ ଯେ 2 ଚାଲିଗଲା ନା, ତା ପୁରା ମୁଣ୍ଡ ଖରାପ ହେଇଯାଇଛି, ସେ କିଛି କରୁନାହାନ୍ତି, ସେ ମୁଁ ସବୁ ରନ୍ଧାବଢ଼ା ଭଲ ମନ୍ଦ ତା ହେପାଜାତ ମୁଁ ସବୁ କରୁଛୁ। 2 ଜଣଙ୍କର ଯଦି ଭତ୍ତା ହେଇଥାନ୍ତା, ଯାହା ହଉ ଆମେ ଯେମିତି ସେମିତି ଟିକେ ଗୋଡ଼େଇ ଗୁଡ଼ାକ ଚଢ଼ିଥାନ୍ତି। ଆଜ୍ଞା, ସେ ଘରଟାରେ ଯେଉଁ ଜରି ପଡ଼ିଛି ଏବେ, ଆଜ୍ଞା, ସେ ଜରିଟା କିଏ ଦେଇଥିଲେ, କିଏ ଦେଇଛନ୍ତି? ଏ ଆମର ତହସିଲଦାର ଦେଇଛନ୍ତି। ତହସିଲଦାର ଟିକେ ଆସିଥିଲେ? ହଁ ଆସିଥିଲେ, ନା ସେ ଖାଲି ଟେମ୍ପୋରାରୀ ଦେଇଛନ୍ତି, ସେ କହିଛନ୍ତି ଦେଖିବା ଆଉ ଗୋଟେ ଭଲ କରିଦେବା ଘର। ସମାଜରେ ଅବହେଳିତ ବୃଦ୍ଧ ବୃଦ୍ଧା ଦୁସ୍ଥ ଭୂମିହୀନଙ୍କ ପାଇଁ ବିଭିନ୍ନ ସମାଜସେବୀ ସଂଗଠନ ଏବଂ ବ୍ୟକ୍ତିବିଶେଷ କାର୍ଯ୍ୟ କରୁଥିବାର ଶୁଣିବାକୁ ମିଳେ। ଲୋକମାନଙ୍କ ଦୁଃଖରେ ସହଭାଗୀ ହୋଇ ସେମାନେ ବିଭିନ୍ନ ସଭା ସମିତିରେ ଭାଷଣ ଦେଇ
ବାହାସ୍ଫୁଟ ମାରୁଥିବା ବେଳେ ଝରିଆ ସିଂ ଏବଂ ତାଙ୍କ ସ୍ତ୍ରୀର ଉଚିତ ରକ୍ଷଣାବେକ୍ଷଣ ଓ ଥଇଥାନ ଦିଗରେ ସାମାଜିକ ସଂଗଠନ ଏବଂ ବ୍ୟକ୍ତିବିଶେଷମାନେ ଆଗେଇ ଆସିବାକୁ ମତ ପ୍ରକାଶ ପାଇଛି।